ପୌର ନିର୍ବାଚନ କଥା ଆଜ୍ଞା ଏ ଟିକେଟ ଟିକେ ରେଡି କର ଆଜ୍ଞା ପୌର ନିର୍ବାଚନ ହବନି ଅନେକ ମହାନଗର ନିଗମ ହବ ଖୁବ୍ ଶୀଘ୍ର ହବ ଠିକ୍ ସମୟରେ ହବ ଆମେ ସେଥିପାଇଁ ପ୍ରସ୍ତୁତ ହେଉଛୁ ଠିକ୍ ସମୟରେ ହବ ଆମେ ସେଥିପାଇଁ ଯାହା ପ୍ରସ୍ତୁତି କରିବା କଥା ପ୍ରସ୍ତୁତି ଆମେ ଆରମ୍ଭ କରିଛୁ ଶୁଣିଲେ ତ କ'ଣ କହୁଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ପ୍ରସ୍ତୁତି ଚାଲିଛି ଠିକ୍ ସମୟ ଆସିଲେ ହେବ ପୌର ନିର୍ବାଚନ 2018 ସେପ୍ଟେମ୍ବର ମାସରୁ ଶେଷ ହେଲାଣି ପୌର ଅବଧି 6 ମାସ ଭିତରେ ହେବା କଥା ନିର୍ବାଚନ କିନ୍ତୁ ଗତ 3 ବର୍ଷ ହେଲା ହୋଇପାରୁନି ପୌର ନିର୍ବାଚନ ରାଜ୍ୟରେ NSC ପୌରପାଳିକା ଓ ମହାନଗର ନିଗମକୁ ମିଶାଇ 114 ସହରାଞ୍ଚଳ ରହିଛି ଆଉ ସେଥିମଧ୍ୟରୁ 110 କାଉନସିଲର କର୍ପୋରେଟର ମେୟର ଡେପୁଟି ମେୟର ଅଧ୍ୟକ୍ଷ ଉପାଧ୍ୟକ୍ଷ ଆଦି ପଦବୀ ଦୀର୍ଘ ବର୍ଷ ଧରି ଖାଲି ପଡ଼ିଛି ହେଲେ ବିଭାଗୀୟ ମନ୍ତ୍ରୀଙ୍କୁ ଯେତେବେଳେ ପଚାରିଲେ ମିଳୁଛି ସମାନ ଉତ୍ତର ଅନ୍ୟପଟେ ଆସନ୍ତା ବର୍ଷ ପଞ୍ଚାୟତଗୁଡ଼ିକର ଅବଧି ମଧ୍ୟ ଶେଷ ହେବାକୁ ଯାଉଛି ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ ହେବା ଗୋଟିଏ ପ୍ରକାର ଅସମ୍ଭବ ହୋଇପଡ଼ିଛି ଯାହାକୁ ନେଇ ରାଜ୍ୟ ସରକାରକୁ ଘେରିଛନ୍ତି ବିରୋଧୀ ପୌର ନିର୍ବାଚନ ନ କରିବା ପାଇଁ ରାଜ୍ୟ ସରକାର ଓ ରାଜ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ 7 ଦିନ ଭିତରେ ହାଇକୋର୍ଟ ଯିବା ସହ ସଂସଦରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ବିଜେପି ଚେତାବନୀ ଦେଇଛି ସେହିପରି ପୌର ନିର୍ବାଚନ ନ କରି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସରକାର ଉପେକ୍ଷା କରୁଛନ୍ତି ବୋଲି କହିଛି କଂଗ୍ରେସ ଆଜି ଆମେ ଚେତାବନୀ ଦେଉଛୁ ରାଜ୍ୟ ଇଲେକ୍ସନ କମିଶନକୁ ଏବଂ ରାଜ୍ୟ ସରକାରଙ୍କୁ ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଅର୍ବାନ ଲୋକାଲ ବଡିଜର ଇଲେକ୍ସନ ନ କରିବେ ହାଇକୋର୍ଟକୁ ନ ଯିବେ ଗୋଟେ ହପ୍ତା ଭିତରେ ଆମେ ବାଧ୍ୟ ହୋଇ ହାଇକୋର୍ଟକୁ ଆଶ୍ରୟ ନେବୁ ଆମେ ଇମ୍ପିଚମେଣ୍ଟ ପ୍ରସ୍ତାବ ଆଣିବା ପାଇଁ ମାନ୍ୟବର ରାଷ୍ଟ୍ରପତିଙ୍କୁ ମଧ୍ୟ ଅନୁରୋଧ କରିବୁ ଆମେ ତ ପ୍ରଥମ ସ୍ୱର ଉତ୍ତୋଳନ କରିଛୁ ଅର୍ବାନ ଇଲେକ୍ସନ ରୁରାଲ ଇଲେକ୍ସନ ହଉ ବୋଲି ଗୋଟେ ଗଣତାନ୍ତ୍ରିକ କାର୍ଯ୍ୟକ୍ରମ କନଷ୍ଟିଚ୍ୟୁସନାଲ କାର୍ଯ୍ୟକ୍ରମ ସରକାର ତାକୁ ମଧ୍ୟ ଉପେକ୍ଷା କରି ଚାଲିଛି ଠିକ୍ ସମୟରେ ହବ ଆମେ ସେଥିପାଇଁ ପ୍ରସ୍ତୁତ ହେଉଛୁ ଠିକ୍ ସମୟରେ ହବ ଆମେ ସେଥିପାଇଁ ଯାହା ପ୍ରସ୍ତୁତି କରିବା କଥା ପ୍ରସ୍ତୁତି ଆମେ ଆରମ୍ଭ କରିଛୁ ସେପଟେ ମହାନଗର ନିଗମ ଭାବେ ଘୋଷଣା ହେବା ପରଠାରୁ ସମ୍ବଲପୁର ଓ ରାଉରକେଲାରେ ଆଜି ଯାଏଁ ଥରେ ହେଲେ ପୌର ନିର୍ବାଚନ ହୋଇପାରି ନାହିଁ ରାଉରକେଲା ସହର ମ୍ୟୁନିସିପାଲିଟିରୁ ମହାନଗର ନିଗମ ହେବାବେଳେ ଝାଟରଙ୍ଗ ଓ ଜର୍ଦ୍ଦା ଅଞ୍ଚଳକୁ ମିଶାଇବାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଦିବାସୀ ମିଳିତ ମଞ୍ଚ ଯାହାକୁ ଆଧାର କରି ରାଉରକେଲା ପୌର ନିର୍ବାଚନ ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ କିନ୍ତୁ ସେବେଠାରୁ ରହିତାଦେଶ ବାହାନା କରିବା ସହ ମାମଲାର ଉତ୍ତର ରାଜ୍ୟ ସରକାର ରଖୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ରାଉରକେଲାବାସୀ ସେହିପରି ସମ୍ବଲପୁରରେ ପୌର ନିର୍ବାଚନ ନ ହେବାରୁ ଅମଲାମାନଙ୍କ ହାତରେ ମହାନଗର ନିଗମ ଥିବାରୁ ପରିମଳ ପାନୀୟ ଜଳ ଗମନାଗମନ ଆଦି କ୍ଷେତ୍ରରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସହରବାସୀ ବିଡ଼ମ୍ବନାର ବିଷୟ ହେଉଛି ନା ଜିଲ୍ଲା ପ୍ରଶାସନ ନା ଓଡ଼ିଶା ସରକାର ନା ପୌର କର୍ତ୍ତୃପକ୍ଷ କେହି ହେଲେ ଏପର୍ଯ୍ୟନ୍ତ ହାଇକୋର୍ଟରେ ନିଜର ପକ୍ଷ ରଖିନାହାନ୍ତି ତାର କାରଣ ହେଉଛି ସରକାରଙ୍କର ଆନ୍ତରିକତା ନାହିଁ ସରକାର ଖାସ କରିକି ବିଜୁ ଜନତା ଦଳ ସରକାର ଏମାନେ ଅଫିସରଙ୍କ ଜରିଆରେ ଶାସନ କରୁଛନ୍ତି ଇଲେକ୍ସନ ହେଲେ କାହିଁକି ଗୋଟେ ଗୋଟେ ତାଙ୍କର ଯେଉଁ କର୍ପୋରେଟର ହେବେ ଯେଉଁଟା ହେଲା କର୍ପୋରେଟର ଥ୍ରୋରୁ ସେମାନେ କହୁଥିଲେ ଇସ୍ୟୁଟା ତାଙ୍କର ଗ୍ରିଭେନ୍ସ ହେଉଥିଲା ଗୋଟିଏ ଅସରାଏ ବର୍ଷା ହେଲା ଘର ଭିତରକୁ ଲୋକର ପାଣି ଢୁକୁଛି ସମସ୍ତେ ତ ପହଞ୍ଚି ନା ପାରୁନୁ ମାନେ ମ୍ୟୁନିସିପାଲ କମିଶନର ନେଇକି ପହଞ୍ଚି ନା ପାରୁନୁ ଆଜ୍ଞା 65% ଉର୍ଦ୍ଧ୍ୱ ସ୍ଥାନ ସଂରକ୍ଷଣ ଆଳରେ ୱାର୍ଡ ଗୁଡ଼ିକର ସଂରକ୍ଷଣ କରାଯିବାକୁ ନେଇ ମାମଲା ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇ ଚୂଡ଼ାନ୍ତ ରୂପ ନେଇସାରିଛି କିନ୍ତୁ ପୌର ସଂସ୍ଥାଗୁଡ଼ିକର ତ୍ରୁଟିପୂର୍ଣ୍ଣ ୱାର୍ଡ ସଂରକ୍ଷଣ ବ୍ୟବସ୍ଥାରେ ଏବେ ଯାଏ ସଂଶୋଧନ ହୋଇନାହିଁ ଫଳରେ 110 ପୌର ସଂସ୍ଥାର ନିର୍ବାଚିତ ପ୍ରତିନିଧି ନଥିବାରୁ ସରକାରୀ ବାବୁମାନଙ୍କର ଇସାରାରେ ଚାଲିଛି ସହରର ବିକାଶ କାର୍ଯ୍ୟ ରାଉରକେଲାରୁ ଅମୀୟ ସମ୍ବଲପୁର ମଳୟଭଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍